ହ୍ୟାଲୋ, କିଏ ଦାନା କହୁଥିଲ କି? ମୁଁ ଆନା କହୁଥିଲି। ଆଉ ଭଲରେ ଭଲରେ ଆଉଛ ନା? ଦେଖିକିରି ଗାଡି ମୋଟର ମେନ୍ ରୋଡ଼ରେ ତଡ଼େ ତଡ଼େ ଆସୁ ହେଲା। ନା ଆମେ ସବୁ ତୋଟେ ଜଗିକିରି ଅଛୁ ଆଉ, ଯେ ତୋର ଟିକେ ମନ ଖରାପ ହେଇଗଲା, ଦଶହରା ଛୁଟିଟା ପଳେଇଲା, କ'ଣ ମାମୁଁ ଘରକୁ ଆଇଲୁନି ବୋଲିକିରି ସବୁ କଥା ହଉଥିଲୁ। ଦୀପାବଳି ପ୍ଲାନ୍, ଦୀପାବଳି ପ୍ଲାନ୍ରେ ଆସୁଛନ୍ତି। ହେଲେ ତମର ଯେତେବେଳେ ମନ ସେତେବେଳେ ଆସିବା କଥା ଆଉ, ଆମର କ'ଣ ହେଉଛୁ, ତମକୁ କ'ଣ ଯାଉଛୁ। ବଲରେ ବଲରେ ଟିକେ ଟିଫିନ୍ କରିବା, ଆମର ପୁରୀ ଉପମା। ସେଟା ତ ଫେମସ୍ ଜାଣିଛ, ନନ୍ଦନ ହୋଟେଲରେ ବଜେଇଦା ଆଉ। ପିଠା ଖାଇବ କି ଏଥର? ପିଠା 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 କ'ଣ କରିପାରିବ କି? ବାଉଦ ପିଠା କରିଦେବ କହୁଛି। କାକରା ଚନ୍ଦ୍ରକାନ୍ତ, ଚନ୍ଦ୍ରକାନ୍ତ ପିଠା ହଉଛି କି? ହବ ହବ, ଚନ୍ଦ୍ରକାନ୍ତି କାକଡ଼ା ଆଡ଼ିଶା ଯେଉଁଟା ଦରକାର ତମକୁ ହବ। ବାଉଦ କହୁଥିଲା ତମେ ଆସିବ ଯେ ଆମର ସେ ଯୋଉ ଟିଭିର ଛତାଟା ଲାଗିଛି ଉପରେ ସେଇଟା ଉଡ଼େଇବନି ବୋଲି, ସେ ସିରିଏଲ୍ ଡେଲି ଦେଖୁଛୁ ତ ତାହେଲେ? ନାଇଁ ନାଇଁ, ତମେ ଆକ୍ଚୁଆଲି ଆସିଲେ ବଡ଼ ଖୁସି ଲାଗୁଛି। କ'ଣ ଯୋଉ ଗାଫୁଲ କିନା ଆମର ପନିପରିବା ସବୁ ରେଟ୍ଟା ବଢ଼ିଯାଉଛି। ତମେ କାଁ ପିଲା? ମୁଁ କହୁଛି, ମୁଁ ତାକୁ କହୁଛି। ସବୁଠୁ ବଡ଼ କଥା କୁଆଡ଼େ ଜାଣିଛ ନା, ଆମର ଯୋଉ ନ୍ୟୁଜ୍ରେ ଦେଖାଉନି, ମାଡ଼ି ଆସୁଛି ଦାନା ଉଡ଼େଇ ଦବ ତମ କନା। ଏତା କହିଲା ଯେ ଆମେ ଛାନି ହେଇ ଯାଉଛନ୍ତି କେତେ ବୁଢ଼ା ବୁଢ଼ୀ, ମାତ୍ର କାହିଁ ଆମେ ଜାଣିଦେଇଛୁ ତମର ଓଜନ କ'ଣ ଖରାପ ବାବୁନି, କାହିଁକି ଆମ ଭିତର କଥା ଏଇଟା। ହ୍ୟାଲୋ, ନେଟୱାର୍କ ପାଉନି ପରା? ବାଙ୍ଗ ପିଛା ଘରେ ହେଇକିରି ଆଉଛ ନା? ଆସ ଆସ, ଭଦ୍ରକ ଆଡ଼େ ଯିବ ପରା, ପ୍ଲାନିଂ ଅଛି ଆମର ଭଦ୍ରକ କେନ୍ଦ୍ରାପଡ଼ା ପୁରା ଜଗତସିଂହପୁର ମୟୂରଭଞ୍ଜ ସବୁ ସିଆଡ଼ର ଲୋକ ମଧ୍ୟ ରେଡ଼ି ହେଇକିରି ଅଛନ୍ତି, ଟେନସନ୍ ନାହିଁ ହେଲା। ଆଉ ଇଆଡ଼ ଆସ, ଆମେ ଗଞ୍ଜାମରୁ ଧରିକିରି ତମକୁ ପୁରୀ ବୁଲେଇକିରି ପୁରୀ ବିଚ୍ ହେଇକିରି ସିଆଡ଼େ ପଳେଇବା ଆଉ। ଆକ୍ଚୁଆଲି ସବୁ ବର୍ଷ ତମେ ଯେଉଁ ଛୁଟି ଟାଇମ୍ରେ ଆସୁଛ, ତମେ ଆଇବ ବୋଲିକିରି ଯେଉଁ 5 ଦିନ ଆଗରୁ ଯେଉଁ ହାଲାଡ଼ ହଉନି ଚାରିଆଡ଼େ ନ୍ୟୁଜ୍ ଫ୍ୟୁଜ୍ ପୁରା ଭାଇରାଲ୍ ହେଇକିରି, ସେତେରେ ଏକା ଲୋକ ତା ଛାନି ଯାଉଛନ୍ତି, ମାତ୍ର ସମାନ ଟାଇମ୍ରେ ତମେ ଧୀରେ ଫୁସ୍କିକିରି ଆଉ କୁଆଡ଼େ ପଳଉଛ, ପାଟି ଯାଉ। ନାଇଁ ଆମର ବ୍ରହ୍ମପୁର ଲୋକକୁ ଦେଖିଲେ ଆକ୍ଚୁଆଲି ପାଟି ହଉ ତୁମର, ବୁଝିଲେ ନା? ଟିକେ ସରମ ଲଜ୍ଜା ଅଛି ନା? ମାଙ୍କଡ ମା ଏଡ଼େ ଗଲା ଯୋଗୁ କିଏ ସବୁ ବର୍ଷ ଭାଇ ପଳେଇ ଆଉଛ, ଏଇଟା କ'ଣ ତମର ମାମୁଁ ଘର ଏକା ପଡ଼ୁଛି ଦଶହରା ଛୁଟି ରହଲ କ'ଣ ଦଶ୍ତର ପଡ଼ୁଛୁ? ନାଇଁ ତମକୁ ନାଇଁ, ଇଆଡ଼େ ତମେ ଆଇବ ବୋଲିକିରି ଏବେ ନାଇଁ, କେଦିନି ଆଗରୁ ନା ଆମର ପାଞ୍ଜରେ ଲେଖା ହେଇଛି ତମେ ଆଇବ ବୋଲି, ଆମେ ଜାଣିଛୁ। ଦଶହରା ଛୁଟି, ଖରା ଛୁଟି, ମାଙ୍କଡ ମା ଏଥର ଦୀପାବଳି, ଫ୍ଲିପକାର୍ଟ ଅଫର୍ ଚାଲିଛି, ବିଗ୍ ବିଲିଅନ୍ ଅଫର୍, ବିଗ୍ ଦିୱାଲି ଅଫର୍। ବୋଲେ ଏବୁଠୁ ତମକୁ ଦୀପ ଲଗେଇକିରି ଆମେ ବାଣ ଫାଣ କୁମ୍ପି ଫୁମ୍ପି ଲଗେଇକିରି ୱେଲକମ୍ କରି ଆଣୁ ବୋଲି ଭାବିଥିଲ ନାଇଁ କି? ଆଉ ଯୋଉ ନଡ଼ିଆ ବମ୍, ବଡ଼ ବଡ଼ ଏ ସାହେଦର ନଡ଼ିଆ ବମ୍ ଜାଣିଛ ନା, ପଥରେ ମାରିଦେଇ ମାଙ୍କଡ ମା ଯୁଆଡ଼ ହେଇଛ ସିଆଡ଼େ ଛିଞ୍ଚାଡ଼ ହେଇକିରି ପଳାଉ, ଜାଣିଛ? ଆମର କ'ଣ କାମ ଧନ୍ଦା ଆଉ କିଛି ନାହିଁ, ତମ କଥା କା ବୁଝୁ, ଶୋଇପାରୁନାହାନ୍ତି ଆମର ଗଭର୍ଣ୍ଣମେଣ୍ଟ ଷ୍ଟାଫ୍, କିଏ ଶୋଇପାରୁନାହାନ୍ତି? ଆମର IMD ଟିମ୍, ତାପରେ ଆମର ଡିଜାଷ୍ଟର ଟିମ୍, ଯିଏ ଯିଏ ଅଛନ୍ତି ଷ୍ଟେଟ୍ର ନ୍ୟାସନାଲ୍ର, କିଏ ଶୋଇପାରୁନାହାନ୍ତି ସାଥିରେ ତମ ପାଇଁ ବୋଲିକିରି? ମାଙ୍କଡ ମା ଗାବୁକିନା ପଳେଇ ଆଉଛ କ'ଣ? ତମେ କେତେ ହେଲେ ମୁଁ ଆମେ ଡରିବା ଲୋକ ନାହିଁ, ବୁଝିଲ ନା? ଆମର ସମସ୍ତେ ରେଡ଼ି ହେଇକି ଅଛୁ, ଯୋଉଟା ହେଲେ ସାମ୍ନା କରୁ। ଶୁଣ, କହିଦଉଛୁ ଆମେ ଭଲରେ ଥିଲେ ଭଲ, ଆମେ ଭଲରେ ଥିଲେ କ'ଣ ଖରାପ ଭାବିବେ? ତମ ବନ୍ଧୁ ବାନ୍ଧବ ତ ଖରାପ ଭାବିବେ, ଖରାପ କରୁଛି ସକାଳୁ ସକାଳୁ ଆଇକିରି।